नमस्कार न्यूज 6 प्राइम टाइम को स्वागत करूछु विक्रम प्रथम देखबा हेडलाइंस निया रे सारा ओडिसा रा जंगल निया लिभैबा पई 9 जणिया टास्क फोर्स गठन करले मुख्यमंत्री राज्य रो प्राय 26 टी जिल्ला रे लागी छि निया सिमलपाल समेत संबलपुर रे जळुछि बुढा राजा पहाड़ सेपरे नयागढ़ रो प्राय 380 स्थान रे अग्निकांड वन विभाग पक्षरु निया लिभा कार्य जारी आजठ पार्लमेंट बजेट अधिवेशन द्वितीय पर्याय किसी प्रमुख बिल को मिलपे मंजूरी सका 9 अपराह्न 2 राज्यसभा अपराह्न 4 राति 10 लोकसभा कार्य सेपटे दरवृद्धि और चाषी आंदोलन को नहीं सरकार को घेरिया को विरोधीकरण नीति आज अंतर्जातीय महिला दिवस विश्वव्यापी आयोजित होती विभिन्न कार्यक्रम चूज टू चैलेंज रही चलित वर्ष आह्वान महिला शुभेच्छा जनइले प्रधानमंत्री मोदी सेपटे मुख्यमंत्री कहले प्रति माँ मध्य रही नेतृत्व नेबार साहस और दक्षता गाँ दाण्डे बाप पु को गोड़ाई गोड़ाई हाणिले दुर्वृत्त घटनास्थल में बापा मृत पु गुरुतर अवस्था भुवनेश्वर स्थानातर पूर्व शत्रुता को केन्द्रक हत्याकांड ब्रह्मपुर झाड़ांगुली गाँव में रविवार रात्रि घटी घटना आज भीषण तातीय आभ्यंतरण ओडिशा आंचलिक पाणीपाग विज्ञान केन्द्र पूर्वानुमान पारद 40 डिग्री अतिक्रम करने क्रमगत बढ़ गरम सेपटे 12 तारीख सुधा रातर तापमात्रा 2 डिग्री वृद्धि एससीबी रे रोगी उपरे खसी पड़ा फ्यान सर्जरी विभाग में चिकित्सित होता जड़े महिला फ्यान टी छिड़ी पड़ी तेज फ्यान पड़ा पर महिला रोगी जनक गुरुतर होती आईसीयू में भर्ती कर चारिदिन तले जाजपुर जिलार महिला जनक निआरे पड़ी होती एससीबी भर्ती होते और सर्जरी विभाग में चिकित्सित होते तेज 15 दिन है फ्यान खराब होता संपर्क में लिखित आकार में अभियोग मेडिकल कर्तृपक्ष ए संपर्क में ध्यान दे नथिले जंगल नियापाई टास्क फोर्स गठन नजड़िया टास्क फोर्स गठन कले मुख्यमंत्री नवीन पटनायक जंगल नियापरे प्रतिदिन 4:30 रे प्रेस मीट करा जिवो जहां कि अरण्य भवन अनुष्ठित हेबो तबे पूर्वतन पीसीसीएफ संदीप त्रिपाठी अध्यक्षता रे टीम कार्य करिवो राज्य रे अनेक जंगल एबे निया लागिछि निया को लिभाइबा पई अग्निशम बाहिनी और वन विभाग अहर उद्यम जारी रखिछंती ता परे भी नियार प्रकोप कम होइ नाही जहां कि मुंड व्यथार कारण पलटि तेज जंगल में निआ लगवा द्वारा अनेक गछ पड़ा सह जीवजंतु जीवन प्रति विपद रही एमती कि जनवसती मुहां होती जीवजंतु हुतु हुतु हो जलु सारा ओडिशार जंगल ए मुंडर से मुंड जुआड़े चाहिए खाली निआ आउ निआ 12 दिन है सिमिलीपाल नाश कर चलती अग्नि आज जाए आयत्त को आसीपारिनाही सिमिलीपाल अभयारण्यर 594 जगार निआ लगवा सह संकट में पड़ जाती वन्यप्राणी तासह बहु औषधीय वृक्षराजी भी नष्ट लगी निया को आयत्त वन और अग्निशम विभाग पक्ष उद्यम जारी रही थे भी ए जंगल से जंगल को डेई चली बेकाबू निया सिमिलीपाल छड़ा तीनकोशिया और कुलडिया अभयारण्य भी जारी रही अग्निर तांडव यह व्यतीत 5 दिन है उत्तर और दक्षिण घुमसर वनखंडर प्राय 6 वनांचल जंगल जलु फल जनबसती अंचल को घेरीगला वनाग्नि राज्य केन्द्रापड़ा जगत सिंहपुर भद्रक और पुरी जिला को छाड़ अन्य 26 जिले में केउठिना केउठी जलुची जंगल निआर आँ जलु सिमिलीपाल जातीय उद्यान जो अनुपात में निआ लिभुची ताठ अधिक वेगर पुणी निआ व्यापुची उत्तर सिमिलीपाल 8 स्थान में लगी निआ निआ लिभाइबा कार्य 6 अग्निशम विभाग नियोजित थिबाबळे 1100 अधिक वन सुरक्षा कर्मी और कर्मचारी नियोजित थिबा नै सूचना मिली सरकारी स्तर में उद्यम जारी रही सुधा सिमिलीपाल को निआ कबल रक्षा करने को लोकों मध्य सचेतनता सृष्टि करने को अंटा भिड़ी मयूरभंज महाराणी मयूरभंज महाराणी रश्मि राजलक्ष्मी भंजदेव और राजजेमा अक्षिता भंजदेव गतकाली बांग्रीपोषी रेंज तालबंध गांव में पहुंचे जंगल लगी बाबद लोकों सह आलोचना करते जंगल सुरक्षापी काम करने जंगल निआ न लगे लोक अनुरोध करते टंगाधुआ रईपाड़ बादामपुर और तालबंध जा सेठे निभाई आज अंतर्जात महिला दिवस समग्र विश्व में महिला प्रति सम्मान और भलपाइवा जनवाग और परिश्रम को स्वीकृति जनवाई यह दिन की पालन कराए प्रतिवर्ष मार्च 8 तारीख को महिला दिवस भाव सारा विश्व पालन कै प्रथम थर पर महिला दिवस न्यूयॉर्क शहर में 1909 मार्च 8 तारीख में पालन करठारे दिन की छुट्टी दिन भाव पालन कराए आज महिला दिवस में प्रधानमंत्री समस्त महिला शुभेच्छा जनईं महिला सशक्तिकरण अग्रगति निम्ते कार्य कर सुजोग पाई आम सरकार सम्मानित अंपटे अवसर कटक महांगार
ବିଜେପି କରିଛି ମହିଳା ସମାବେଶ। ଏଥିରେ ଓଡ଼ିଶା ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ଆଇନ ଶୃଙ୍ଖଳା, ଅପରାଧ ଓ ଦୁର୍ନୀତି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ସେପଟେ ନାରୀ ଜାଗରଣ ବିଶ୍ୱ କଲ୍ୟାଣର ବାର୍ତ୍ତା ଦେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜେଡି ଅଫିସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ମହିଳାଙ୍କ ବିକାଶ ପାଇଁ ବିଜୁ ପଟ୍ଟନାୟକ ସବୁବେଳେ କାମ କରୁଥିଲେ, ଏହାକୁ ବିଜେଡି ସରକାର ଆଗକୁ ନେବାର କାର୍ଯ୍ୟ ଜାରି ରଖିଛି। ପ୍ରତିଟି ମାଙ୍କ ମଧ୍ୟରେ ନେତୃତ୍ୱ ନେବାର ସାହସ ଓ ଦକ୍ଷତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଶତ୍ରୁତାକୁ ନେଇ ରକ୍ତାକ୍ତ ହେଲା ଗାଁ ଦାଣ୍ଡ। ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ବାପା ଆଖି ବୁଜିଥିବା ବେଳେ ପୁଅ ଗୁରୁତର ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏପରି ଅମାନବୀୟ ଘଟଣା ଘଟିଛି ବ୍ରହ୍ମପୁର ସଦର ଥାନା ଝାଡ଼ାଙ୍କୁଲି ଗାଁରେ। ମୃତକ ହେଲେ ଝାଡ଼ାଙ୍କୁଲି ଗାଁର କରା ସେଠି। ଗୁରୁତର ଅବସ୍ଥାରେ ତାଙ୍କ ପୁଅ ପ୍ରଶାନ୍ତ ସେଠିଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଂକଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି ପ୍ରାୟ 9 ବେଳେ ଏହି ଘଟଣା ଘଟିଥିଲା। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ଓ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛନ୍ତି। କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ପୁଲିସ ଅନୁମାନ କରିଛି। ଏ ଦିଗରେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଶେରଗଡ଼ ଟୋଲ୍ଗେଟ୍ ନିକଟରୁ 2 ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। 100 ଅଧିକ ଗୋରୁ ଉଦ୍ଧାର କରାଯାଇଛି। 6 ଗୋରୁ ଚାଲାଣକାରୀଙ୍କୁ ଅଟକ ରଖିଛି ଶେରଗଡ଼ ଫାଣ୍ଡି ପୋଲିସ। 16 ଜାତୀୟ ରାଜପଥରେ କଣ୍ଟେନରଟି କଲିକତା ଯାଉଥିବା ବେଳେ ଶେରଗଡ଼ ଟୋଲ୍ଗେଟ୍ ନିକଟରେ କଣ୍ଟେନରକୁ ଯାଞ୍ଚ କରିଥିଲେ ଫାଣ୍ଡି ଅଧିକାରୀ। କଣ୍ଟେନର 2 100 ଉର୍ଦ୍ଧ ଗୋରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ଗୋରୁଙ୍କୁ ନୀଳଗିରି ଗୋଶାଳାରେ ଛଡ଼ାଯାଇଛି। କଣ୍ଟେନର ଡ୍ରାଇଭର ସମେତ 6 ପୋଲିସ ଅଟକ ରଖିଛି। ଚିଲିକାରେ ଆରମ୍ଭ ହୋଇଛି ଫିସିଂ କ୍ୟାଟ୍ ଗଣନା। ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଗଣନା ଆରମ୍ଭ ହୋଇଛି। ଏକ ଏନ୍ଜିଓ ସହାୟତାରେ ସିଡିଏ ଏହି ଗଣନା କରୁଛି। କେବଳ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରି ବଞ୍ଚୁଥିବା ଏହି ଫିସିଂ କ୍ୟାଟ୍ର ସଂଖ୍ୟା କେତେ ରହିଛି ତାହାର ଗଣନା କରାଯାଉଛି। କ୍ୟାମେରା ସାହାଯ୍ୟରେ ଗଣନା କରାଯାଉଥିବା ସିଡିଏ ପକ୍ଷରୁ ସୂଚନା ମିଳିଛି। ସାଧାରଣତଃ ଚିଲିକାର ଆର୍ଦ୍ରଭୂମି ସ୍ଥାନରେ ଏବଂ ନଳଘାସ ଇଲାକାରେ ଫିସିଂ କ୍ୟାଟ୍ ଦେଖିବାକୁ ମିଳେ। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ସର୍ବମୋଟ 7 ସ୍ଥାନରେ ଗଣନା କରାଯାଉଛି। ପ୍ରାୟ 1 ଧରି ଚାଲିବ ଗଣନା। ସର୍ବଦା 7 ଟିମ୍ ଗଠନ ହୋଇଛି ଏବଂ ପ୍ରତି ଟିମ୍ରେ 6 ଲେଖାଏଁ ଟେକ୍ନିକାଲ ପର୍ସନ ରହିଛନ୍ତି। ନିଆଁ ଲାଗି ଜଳିଗଲା 16 ବଖରା ଘର। ଆଖି ପିଛୁଳାକେ 10 ପରିବାର 16 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରି ଗାଁରେ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଘର ମଧ୍ୟରୁ ଜିନିଷପତ୍ର ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବର୍ତ୍ତମାନ କ୍ଷତିଗ୍ରସ୍ତ ପରିବାରଙ୍କ ପାଖରେ ଖାଇବା ତ ଦୂରର କଥା, ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡିଏ ବି ନାହିଁ। ଏଭଳି ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଜିଠାରୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। କରୋନା କଟକଣା ପାଇଁ 9:30 ଅପରାହ୍ନ 2 ପର୍ଯ୍ୟନ୍ତ ରାଜ୍ୟସଭା, ଅପରାହ୍ନ 4 ରାତି 10 ପର୍ଯ୍ୟନ୍ତ ଲୋକସଭା କାର୍ଯ୍ୟ ଚାଲିବ ବୋଲି ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। କରୋନା କଟକଣା ମଧ୍ୟରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ଆଜି ଅଧିବେଶନ ପ୍ରଥମ ଦିନରେ ଇନ୍ଧନ ଦର ବୃଦ୍ଧିକୁ ପ୍ରସଙ୍ଗ କରି ବିରୋଧୀ ଦଳର ସାଂସଦମାନେ ହଟ୍ଟଗୋଳ କରିବାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ପ୍ରଥମେ ରାଜ୍ୟସଭାରେ ଆରମ୍ଭ ହୋଇଥିବା ଏହି ବଜେଟ୍ ଅଧିବେଶନ ରାଜ୍ୟସଭାର ବିରୋଧୀ ଦଳ ନେତା ଭାବେ ମଲ୍ଲିକାର୍ଜୁନ ଖଡ୍ଗେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ ସାଂସଦମାନଙ୍କୁ ଉଦ୍ବୋଧନ ଦେଇଥିଲେ। 2 ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ମାସ 21 ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ପହଞ୍ଚିବେ। 21-22 ଓ 2 ଧରି ରାଷ୍ଟ୍ରପତି ଓଡ଼ିଶାରେ ରହିବେ। ଏହି 2 ସେ ଗୋଟିଏ ଦିନ ରାଉରକେଲା ନିଟ୍ର ସମାପର୍ତ୍ତନ ଉତ୍ସବରେ ଯୋଗଦେବେ। ଅନ୍ୟ ଦିନଟି ସେ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଏହି ଗସ୍ତରେ ସେ ରାଜଭବନରେ ରାତ୍ରିଯାପନ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ଏନେଇ ସମସ୍ତ ବନ୍ଦୋବସ୍ତ କରୁଥିବା ସୂଚନା ମିଳିଛି। ଅନ୍ୟପଟେ ନିଟ୍ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ସହ କେତେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ମଧ୍ୟରେ 69 କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,37,803 ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 35 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 24 ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କପିଳାସ, ସପ୍ତସର୍ଯ୍ୟା ଓ ମହିମା ଗାନ୍ଧୀ ସମେତ 6 ପର୍ଯ୍ୟଟନସ୍ଥଳୀ ଏକାଠି ଯୋଡ଼ି ହେବ। ରାଜ୍ୟ ସରକାରଙ୍କ ଇକୋ ଟୁରିଜିମ୍ ପ୍ରକଳ୍ପ ପର୍ଯ୍ୟଟକମାନଙ୍କ ପାଇଁ ଆଣିବ ପର୍ଯ୍ୟାପ୍ତ ସୁଯୋଗ। ଏପରିକି ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କପିଳାସ, ସପ୍ତସର୍ଯ୍ୟା ଓ ଜୋରନ୍ଦା ମହିମା ଗାନ୍ଧୀ ସମେତ ଦଣ୍ଡାଧାର ଓ ଦଦ୍ରା ଘାଟିକୁ ଏହି ଇକୋ ଟୁରିଜିମ୍ ପ୍ରକଳ୍ପରେ ଯୋଡ଼ି ହେବାକୁ ଯାଉଛି। ଫଳରେ ଢେଙ୍କାନାଳକୁ ଆସୁଥିବା ପର୍ଯ୍ୟଟକମାନେ ଖୁବ୍ ସହଜରେ ଏହିସବୁ ପର୍ଯ୍ୟଟନସ୍ଥଳୀ ବୁଲିବା ସହ ଅନେକ ସୁବିଧା ସୁଯୋଗର ମଜା ଉଠାଇବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଆଜିଠୁ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ପାରଦ 40 ଅତିକ୍ରମ କରିବା ସହ ଗରମ କ୍ରମାଗତ ବୃଦ୍ଧି ପାଇଛି। ଟିଟିଲାଗଡ଼, ଅନୁଗୁଳ, ମାଲକାନଗିରି ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓ କେନ୍ଦ୍ର ଓଡ଼ିଶାର କେତେକ ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆସନ୍ତା 16 ପର୍ଯ୍ୟନ୍ତ ତାତି ଏପରି ଲାଗି ରହିବ। ଏହି ସମୟରେ ତାପମାତ୍ରା 40-42 ମଧ୍ୟରେ ରହିବ। ସେପଟେ 12 ସୁଦ୍ଧା ରାତିର ତାପମାତ୍ରାରେ 2 ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ସେହିପରି ବୃଦ୍ଧି ଦେଖାଯିବ ନାହିଁ।
महिला दिवस अवसर में महिला उपहार देले पंजाब मुख्यमंत्री कैप्टन अमरिंदर सिंह अमरिंदर सिंह तंक कार्यकाल शेष बजेट आज उपस्थापन करिसेंती जेंथरे राज्य सरकारी कर्मचारी को षष्ठ वेतन सहित महिला सरकारी बस रे मागणा यात्रा भली अनेक लोकप्रिय योजना रहिछि एने आज अर्थमंत्री मनप्रीत सिंह बादल घोषणा करिसेंती अन्यपटे वार्धक्य विधवा भत्ता राशि को वृद्धि करा जाइछि एबे राज्य रे योजना रे सहायता पाउथ लोक माने मासिक 1500 टंका पाइबे एसब परे पंजाब सरकार चासी मानन को पाई एक बड घोषणा करिसेंती अर्थमंत्री मनप्रीत सिंह कहिसेंती राज्य रे 1.13 लाख ଚାଷୀଙ୍କୁ 1186 କୋଟି ଟଙ୍କାର ଋଣ ଛାଡ଼ କରାଯିବ ଏହାସହ ଭୂମିହୀନ କୃଷକମାନଙ୍କୁ ଆର୍ଥିକ ବର୍ଷ 2021-22ରେ 526 କୋଟି ଟଙ୍କା ଋଣ ଛାଡ଼ କରାଯିବ ହେଲେ କେଉଁ ଚାଷୀ ଓ କେଉଁ କିସମର ଋଣ ଉପରେ କେତେ ଛାଡ଼ ପାଇବ ତାହା ବଜେଟ୍ ଅଧିବେଶନରେ ଘୋଷଣା କରାଯାଇ ନାହିଁ ଅନ୍ୟପଟେ 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ରାଜ୍ୟର ଚାଷୀମାନଙ୍କୁ ଋଣ ଛାଡ଼ କରିଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି ସ୍କ୍ରାପିଂ ନୀତି ଆପଣାଉଥିବା ଲୋକ ନୂଆ ଗାଡ଼ି କିଣିଲେ ମିଳିବ 5% ରିହାତି କିଛିଦିନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୁଣା ଓ ଅଯୋଗ୍ୟ ଗାଡ଼ିକୁ ସ୍କ୍ରାପିଂ କରାଇବା ନେଇ ଏକ ପଲିସି ଘୋଷଣା କରିଥିଲେ ଅର୍ଥମନ୍ତ୍ରୀଙ୍କ ଘୋଷଣା ଥିଲା କି ସ୍କ୍ରାପିଂ ପାଇଁ ଘରୋଇ ଯାନ 20 ବର୍ଷ ବ୍ୟବସାୟିକ ଯାନ ସମୟସୀମା 15 ବର୍ଷ ରହିଛି ଏହାସହ ନୀତିନ ଗଡ଼କରୀ କହିଛନ୍ତି ଏହି ନୀତି ଚାରି ଭାଗରେ ବିଭକ୍ତ କରାଯାଇଛି ପ୍ରଦୂଷଣ କରୁଥିବା ଗାଡ଼ିମାନଙ୍କ ଉପରେ ଗ୍ରୀନ୍ ଟାକ୍ସ ଓ ଅନ୍ୟ ଟାକ୍ସର ପ୍ରାବଧାନ ରହିଛି ଏହାସହ ଏହି ଗାଡ଼ିଗୁଡ଼ିକୁ ରାସ୍ତାରେ ଚାଲିବାକୁ ହେଲେ ଫିଟ୍ନେସ୍ ଓ ପ୍ରଦୂଷଣ ପରୀକ୍ଷଣର ଆବଶ୍ୟକତା ରହିଛି ଏନେଇ ଦେଶରେ ସ୍ୱଚାଳିତ ଫିଟ୍ନେସ୍ କେନ୍ଦ୍ର ଆବଶ୍ୟକତା ରହିଛି ଓ ଏନେଇ ସରକାର କାମ ଆରମ୍ଭ କରିଦେଇଛନ୍ତି ବୋଲି ସେ କହିଛନ୍ତି 2021 ଆଇପିଏଲ୍ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି ଚଳିତ ବର୍ଷ April 9 ଆରମ୍ଭ ହେବ ଆଇପିଏଲ୍ ମହାସଭାର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚମ୍ପିୟନ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତେବେ ଚଳିତ ବର୍ଷ କରୋନା କାଳରେ ଆରମ୍ଭ ହେବ ଆଇପିଏଲ୍ର 14ତମ ସଂସ୍କରଣ ତେଣୁ ଏହି ଟୁର୍ଣ୍ଣାମେଣ୍ଟରେ ଅନେକ କିଛି ପରିବର୍ତ୍ତନ କରିଛି ବିସିସିଆଇ ଏଥର ଆଇପିଏଲ୍ 52 ଦିନ ଚାଲିବ ଆଉ ଏଥିରେ ଫାଇନାଲ୍କୁ ମିଶାଇ ମୋଟ 60ଟି ମ୍ୟାଚ୍ ଖେଳାଯିବ ସବୁଠୁ ବଡ଼ କଥା ହେଉଛି ମୋଟ 6ଟି ସହରରେ ସମସ୍ତ ମ୍ୟାଚ୍ ଖେଳାଯିବ 56 ଲିଗ୍ ମ୍ୟାଚ୍ରୁ ଚେନ୍ନାଇ ମୁମ୍ବାଇ କୋଲକାତା ବାଙ୍ଗାଲୋରରେ 10ଟି ଲେଖାଏଁ ମ୍ୟାଚ୍ ଖେଳାଯିବ ସେପରି ଅହମ୍ମଦାବାଦ ଓ ଦିଲ୍ଲୀରେ 8ଟି ଲେଖାଏଁ ମ୍ୟାଚ୍ ଖେଳାଯିବ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଟୁର୍ଣ୍ଣାମେଣ୍ଟରେ କିଛି ପରିବର୍ତ୍ତନ କରାଯାଇଛି ମ୍ୟାଚ୍ ସମୟରେ ଷ୍ଟାଡିୟମ୍ରେ ଦର୍ଶକଙ୍କ ପ୍ରବେଶକୁ ନିଷେଧ କରାଯାଇଛି ଅର୍ଥାତ୍ ଏଥର ଆରମ୍ଭରୁ ସବୁ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ ଲିଗ୍ ମ୍ୟାଚ୍ ସରିବା ପରେ କରୋନା ସ୍ଥିତିକୁ ନଜର ରଖି ଦର୍ଶକଙ୍କ ଅନୁମତି ଉପରେ ନିଷ୍ପତ୍ତି ନିଆଯିବ ଖେଳାଳିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଯୋଜନା କରାଯାଇଛି ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପଢ଼ିଥିଲେ ନିଆଁର ଆରେ ସାରା ଓଡ଼ିଶାର ଜଙ୍ଗଲ ନିଆଁ ଲିଭାଇବା ପାଇଁ 9 ଜଣିଆ ଟାସ୍କଫୋର୍ସ ଗଠନ କଲେ ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରାୟ 26ଟି ଜିଲ୍ଲାରେ ଲାଗିଛି ନିଆଁ ଶିମିଳିପାଳ ସମେତ ସମ୍ବଲପୁରରେ ଜଳୁଛି ବୁଢ଼ାରାଜା ପାହାଡ଼ ସେପଟେ ନୟାଗଡ଼ର ପ୍ରାୟ 380 ସ୍ଥାନରେ ଅଗ୍ନିକାଣ୍ଡ ବନବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ କିଛି ପ୍ରମୁଖ ବିଲ୍କୁ ମିଳିପାରେ ମଞ୍ଜୁରୀ ସକାଳ 9ରୁ ଅପରାହ୍ନ 2 ରାଜ୍ୟସଭା ଅପରାହ୍ନ 4ରୁ ରାତି 10 ଲୋକସଭା କାର୍ଯ୍ୟ ସେପଟେ ଦରବୃଦ୍ଧି ଓ ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀକରଣ ନୀତି ଆଜି ଅନ୍ତର୍ଜାତୀୟ ମହିଳା ଦିବସ ବିଶ୍ୱବ୍ୟାପୀ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ ଚୁଜ୍ ଟୁ ଚ୍ୟାଲେଞ୍ଜ ରହିଛି ଚଳିତ ବର୍ଷର ଆହ୍ୱାନ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ସେପଟେ ମୁଖ୍ୟମନ୍ତ୍ରୀ କହିଲେ ପ୍ରତିଟି ମା ମଧ୍ୟରେ ରହିଛି ନେତୃତ୍ୱ ନେବାର ସାହସ ଓ ଦକ୍ଷତା ଗାଁ ଦାଣ୍ଡରେ ବାପ ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ ଘଟଣାସ୍ଥଳରେ ବାପା ମୃତ ପୁଅ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ ବ୍ରହ୍ମପୁର ଝାଡ଼ାଙ୍କଲି ଗାଁରେ ରବିବାର ରାତିରେ ଘଟିଛି ଘଟଣା ଆଜିଠୁ ଭୀଷଣ ତାତିବ ଆଭ୍ୟନ୍ତରୀଣ ଓଡ଼ିଶା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ପାରଦ 40 ଡିଗ୍ରୀ ଅତିକ୍ରମ କରିବା ସହ କ୍ରମାଗତ ବଢ଼ିବ ଗରମ ସେପଟେ 12 ତାରିଖ ସୁଦ୍ଧା ରାତିର ତାପମାତ୍ରା ମଧ୍ୟ 2 ଡିଗ୍ରୀ ବୃଦ୍ଧି ସମସ୍ତ ସୌଚି ବୁଲେଟିନ୍ କେଟ୍ ରଖୁଛୁ ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com ନମସ୍କାର ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ